ନମସ୍କାର ବନ୍ଧୁଗଣ, ଆଜି ଛୁଟି ଦିନ ରବିବାରରେ ମାନସ ସହିତ ବାହାରିଲି ଭଞ୍ଜନଗର ବୁଲିଯିବା ପାଇଁ। ଠାକୁରାଣୀଙ୍କ ଯାତ୍ରା ଚାଲିଛି। ଯାତ୍ରା ତ ରାତିରେ ଦେଖିବୁ, ହେଲେ ଆହୁରି ବହୁତ ଗୁଡ଼ିଏ ଜାଗା ଯେହେତୁ ବୁଲିବାର ଥିଲା, ଆମେ ସକାଳ 5:30ରେ ଦଶପଲ୍ଲାରୁ ବାହାରିଲୁ। ଭଞ୍ଜନଗର ଡିଷ୍ଟାନ୍ସ ହେଉଛି 62 କିଲୋମିଟର। ଏଇଭଳିଆ ଜଙ୍ଗଲ ରାସ୍ତାରେ ସକାଳୁ ସକାଳୁ ଗାଡ଼ି ଚଲେଇ ଯିବାର ମଜା କିଛି ଅଲଗା ପ୍ରକାର। ବହୁତ ବଢ଼ିଆ ଲାଗିଲା, ଶାନ୍ତି ପରିବେଶ, ଗାଡ଼ି ମଟର ସେତେ ଯିବା ଆସିବା କରୁନି। ତାପରେ ଆଜି ମେଘୁଆ ପାଗ ଦେଇଥିଲା, ଥଣ୍ଡା ପବନ ସାଙ୍ଗକୁ ଗାଡ଼ି ଚଲେଇ ଚଲେଇ ପାଖାପାଖି 55 କିଲୋମିଟର ଆସି ସାରିଲା ପରେ ଆମେ ଆସି ପହଞ୍ଚିଗଲୁ କୁଲାଡ଼ ଠାରେ। ରାସ୍ତା କଡ଼କୁ ଲାଗିକରି ଅଛି ମାଆଙ୍କର ମନ୍ଦିର ଗୋଟେ, ମା ଉପର ବାଗଦେବୀ ମନ୍ଦିର। ଏଇ ଭିଡ଼ିଓଟା ଆଗରୁ ମୁଁ ପୋଷ୍ଟ କରିଥିଲି, ଦେଖିଥିବେ। ମାନସ ଏଇ ମନ୍ଦିରଟା ଦେଖିନଥିଲା, ତାକୁ ଟିକେ ବୁଲେଇକି ଆଣେ ହେରି। ବହୁତ ବଢ଼ିଆ ମନ୍ଦିର, ନିଶ୍ଚିତ ଭାବରେ ଏପଟେ ଗଲାବେଳେ ମାଆଙ୍କର ଦର୍ଶନ କରିକି ଯାଆନ୍ତୁ। କୁଲାଡ଼ରେ ମା ବାଗଦେବୀଙ୍କ ମନ୍ଦିର ବୁଲି ସାରିଲା ପରେ ଆମେ ଆସି ପହଞ୍ଚିଗଲୁ ଭଞ୍ଜନଗର ଠାରେ। ଠାକୁରାଣୀଙ୍କ ଯାତ୍ରା ପାଇଁ କେତେ ସୁନ୍ଦର ଭାବରେ ସବୁ ସଜାସଜି ହେଇଛି। ଏଇଟା ରାତିରେ ଆସିଲେ ବୁଲିବା। ଏବେ ଆମେ ଭଞ୍ଜନଗର ଠାରୁ ପାଖାପାଖି 10 କିଲୋମିଟର ଆସିଲା ପରେ ବେଲଗୁଣ୍ଠା ବ୍ଲକରେ ଗୋଟେ ବଡ଼ପଡ଼ା ଗାଁ ପାଖକୁ ଲାଗି ଅଛି ମା ଉଖୁଡ଼େଇ ଦେବୀଙ୍କର ମନ୍ଦିର। ସେଟା ପୁଣି ପାହାଡ଼ ଚଢ଼ିକି ଯିବା, ଦେଖିବା ମାଆଙ୍କର ମନ୍ଦିର କେମିତି କ'ଣ ଅଛି। ପାଖାପାଖି 300ରୁ ଅଧିକ ପାହାଚ ଚଢ଼ି ଚଢ଼ି ଆମେ ଆସି ପହଞ୍ଚିଗଲୁ।